ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମେ ଶାଗ ପାମ୍ପଡ଼ କରିବା। ଦେଖନ୍ତୁ, ଛାଣିଲା ପରେ ମୋ ଶାଗ ପାମ୍ପଡ଼ କେମିତି ତିଆରି ହେଉଛି। ଦେଖନ୍ତୁ, ପାମ୍ପଡ଼ କେମିତି ମୁରମୁରା ହେଇଛି। ଶାଗୁ ପାମ୍ପଡ଼ ବନେଇବା ପାଇଁ ମୁଁ ଏମିତି ଗୋଟେ ମେଜରମେଣ୍ଟର ଗୋଟେ କପ୍ ନେଇଛି। ଏହି କପ୍ରେ ମୁଁ ଶାଗୁକୁ ବତୁରେଇ 6-7 ଘଣ୍ଟା ପର୍ଯ୍ୟନ୍ତ ରଖି ଛାଣି ନେଇଛି। ଦେଖନ୍ତୁ, ଶାଗୁରେ ମସଲା ବ୍ୟବହାର ହେବା ପାଇଁ ମୁଁ ଏଗୁଡ଼ିକ ସବୁ ନେଇଛି। ଦେଖନ୍ତୁ, ଧନିଆ ପତ୍ର, ରାଶି, ଛେଚା ଲଙ୍କା, ଜିରା ଆଉ ଜୁଆଣି। ଆପଣ ଚାହିଁଲେ ଏ ଭିତରୁ ଯେଉଁ ମସଲା ବ୍ୟବହାର କରିବାକୁ ଚାହୁଁନଥିବେ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ପାତ୍ର ନେବା। ପାତ୍ରରେ ଆମେ ପାଣି ଦେବା। ଯେଉଁ କପ୍ ମେଜରମେଣ୍ଟରେ ଆମେ ଶାଗୁ ନେଇଥିଲେ, ସେଇ କପ୍ରେ 1 କପ୍ ଶାଗୁଦାନା ପାଇଁ ଏଥିରେ 6 କପ୍ ଆମେ ପାଣି ନେବା। ପାଣି ଟିକେ ନଖ ଉଷୁମ ହେଇଗଲେ ଆମେ ଯେଉଁ ଶାଗୁ ବତୁରା ରଖିଥିଲେ, ୟା ଉପରେ ଦେବା। ଦେଖନ୍ତୁ, ଆମ ପାଣି ଗରମ ହେଇ ଆସିଲାଣି। ଏବେ ଶାଗୁକୁ ଦେବା। ଶାଗୁକୁ ମୁଁ ଟିକେ ଅଳ୍ପ ଚକଟି ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ ଚକଟିକି ରଖିଦେଇଛି, କାହିଁକିନା ଟିକେ ଖଦଡ଼ ଦାନା ଥିଲେ ଟିକେ ଭଲ ଲାଗେ। ଆଉ ଯେତେବେଳେ ଆପଣ ଶାଗୁ ଦେବେ, ସେତେବେଳେ ଆପଣ ଆକୁ ଚଲାଉଥିବେ। ଛାଡ଼ିଦେଲେ ତଳେ ଲାଗିଯିବ, ଆଉ ତଳେ ଲାଗିଗଲେ ଆମ ଶାଗ ପାମ୍ପଡ଼ ଜମା ଭଲ ହେବନି। ଦେଖନ୍ତୁ, ମୁଁ ଏମିତି ଚଲାଉଛି। ୟାକୁ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ରାନ୍ଧିବା, ହାଇ ଟୁ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମ ଶାଗୁ କେମିତି ତିଆରି ହେଉଛି। ଏମିତି ଚଲାଉଥିବେ। ଦେଖନ୍ତୁ, ଦାନା ଦାନା ଅଛି। ଶାଗୁ ଏବେ ଆମ ସିଝି ଆସିଲାଣି। ଦେଖନ୍ତୁ, ହେଇଗଲାଣି ଏବେ ଆମ ଶାଗୁ। ୟାକୁ ଆମେ ତଳକୁ ଓହ୍ଲେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ବେଳେ ଆକୁ ଆମେ ଟିକେ ଏମିତି ଚଲାଉଥିବା, କାହିଁକିନା ଉପରେ ସର ସର ଭିଡ଼ିଦେବ। ଏବେ ଶାଗୁ ଥଣ୍ଡା ହେଇଗଲାଣି। ତାପରେ ଆମେ ରାଶି, ଯେତେ ସବୁ ମସଲା ରଖିଥିଲେ, ସବୁ ୟା ଉପରେ ଢାଳିଦେବା। ଦେଖନ୍ତୁ, ୟା ପରେ ମସଲା ସବୁ ମୁଁ ଦେଇଦେଲି। ଏବେ ଲୁଣ ଦେବା। ଲୁଣ ଆମେ କମ୍ ଦେବା, କାହିଁକିନା ଇଏ ଶୁଖିଗଲେ ତା ଲୁଣର କ୍ୱାଣ୍ଟିଟି ବଢ଼ିଯାଏ। ସେଇଥିପାଇଁ ଆମେ କମ୍ ଦେବା। ଦେଖନ୍ତୁ, ମସଲା ଗୋଳିଲା ପରେ ଏମିତି ଦେଖାଗଲା। ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ପାମ୍ପଡ଼କୁ ପକାଇବା। ପାମ୍ପଡ଼ କେମିତି ପକାଇବା, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ଜରି ନେଇଛି, ପଲିଥିନ୍ ଜରି। ଆପଣ ଚାହିଁଲେ ପତଳା କିମ୍ବା ମୋଟା ଯେକୌଣସି ଜରି ନେଇପାରିବେ। ଦେଖନ୍ତୁ, ଏମିତି ଡଙ୍କାରେ ଅଳ୍ପ ଅଳ୍ପ ଦେଇଦେବେ। ତାକୁ ଟିକେ ବୁଲେଇ ଦେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କଲେ ସେ ପୁରା ପତଳା ହେଇଯିବ, ଛାଣିଲା ବେଳେ ଭଲ ହେବନି। ସେଥିପାଇଁ ମୁଁ ଟିକେ ମୋଟା ମୋଟା ଦେଇଛି। ଦେଖନ୍ତୁ, ପାମ୍ପଡ଼ ଆମର ରେଡ଼ି ହେଇଯାଇଛି।